ସେଣ୍ଟ ଜାଭିୟର ପବ୍ଲିକ୍ ସ୍କୁଲର ପଞ୍ଚମତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଯାପିତ ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଲ ସେଣ୍ଟ ଜାଭିୟର ପବ୍ଲିକ୍ ସ୍କୁଲରେ ପଞ୍ଚମତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଯାପିତ ହୋଇଯାଇଛି। ଏହି କ୍ରୀଡ଼ା କାର୍ଯ୍ୟକ୍ରମରେ ନର୍ସରୀ ଛାତ୍ରଛାତ୍ରୀ ପାଇଁ 25 ମିଟର ଦୌଡ଼, ମ୍ୟୁଜିକ୍ ଚେୟାର, ଫ୍ରଗ୍ ଜମ୍ପ, ଜିଲେବି ରେସ୍, LKGରୁ UKGର ଛାତ୍ରଛାତ୍ରୀଙ୍କ ପାଇଁ 25 ମିଟର ଦୌଡ଼, ମ୍ୟୁଜିକ୍ ଚେୟାର, ଫ୍ରଗ୍ ଜମ୍ପ, ବଲ୍ ରେସ୍ ପ୍ରତିଯୋଗିତା ହୋଇଥିବା ବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 50 ଓ 100 ମିଟର ଦୌଡ଼, ମ୍ୟୁଜିକାଲ୍ ଚେୟାର, ଫ୍ରଗ୍ ଜମ୍ପ, ମେତ ରେସ୍, ସ୍ପୁନ୍ ରେସ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ପରେ ଏକ ସଭା ସ୍କୁଲର ପ୍ରିନ୍ସିପାଲ ମମତା ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଉକ୍ତ ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଖଡ଼ିଆଲ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ସ୍କୁଲର ସମସ୍ତ ଶିକ୍ଷୟତ୍ରୀ, ସ୍କୁଲର କର୍ମକର୍ତ୍ତା ମଞ୍ଚାସୀନ ଥିଲେ। ସ୍କୁଲର ଶିକ୍ଷୟତ୍ରୀ ମୁନି ପରୁଆ ମଞ୍ଚ ପରିଚାଳନା କରୁଥିବା ବେଳେ ପରେ ମୁଖ୍ୟ ଅତିଥି, NSC ଅଧ୍ୟକ୍ଷ, ସ୍କୁଲ ପ୍ରିନ୍ସିପାଲ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ମେଡାଲ ପ୍ରଦାନ କରିଥିଲେ ଏବଂ ପରିଶେଷରେ ଛାତ୍ରଛାତ୍ରୀ ଓ ସମସ୍ତ ଶିକ୍ଷୟତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଉକ୍ତ ପ୍ରତିଯୋଗିତାରେ ସମସ୍ତ ଅଭିଭାବକମାନେ ମଧ୍ୟ ଉପସ୍ଥିତ ଥିଲେ। ସ୍କୁଲର ଶିକ୍ଷକ ଶିକ୍ଷୟତ୍ରୀ ରଞ୍ଜିତା ପଟ୍ଟନାୟକ, ହୋଲେଶ୍ୱରୀ ହଂସ, ଅଭାଶ୍ରୀ ଠାକୁର, ଚନିକା ପଟ୍ଟନାୟକ, ସୁନିତା ବାଗ, ଯୋଗଧ୍ୟାନ ମାଝି, ବିଶାମ୍ବର ହଂସ ପ୍ରମୁଖ ସହଯୋଗ କରିଥିଲେ। ପରେ ନନ୍ଦିତା ବାଗ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AKN News।